ଚାଲନ୍ତୁ ଫକୀରମୋହନଙ୍କ ବିଷୟରେ କିଛି ଜାଣିବା। ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ନା ଆନ୍ସାର ହେଉଛି ବାମଣ୍ଡା ରାଜସଭାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ। ବୁଝିହେଲା। ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତ୍ର ନାମ କ'ଣ ଥିଲା? ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତ୍ର ନାମ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ବୁଝିହେଲା। ତାହେଲେ ଅନ୍ୟଟି ମାଟି ମଟାଳ ଉପନ୍ୟାସ ରଚୟିତାଙ୍କ ନାମ କ'ଣ? ମାଟି ମଟାଳ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। କେଉଁ ମସିହାରେ ସତ୍ୟଭାମା କନ୍ୟା ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତାହେଲେ କେଉଁ ମସିହାରେ ସତ୍ୟଭାମା ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ନା 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ ଥିଲେ? ନା ଜଗମୋହନ ଲାଲ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। ବୁଝିହେଲା।